ଏ ହେଉଛନ୍ତି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲାର ବଡ଼ଧରା ଗାଁର ଯୁବଚାଷୀ ମନୋରଞ୍ଜନ ପ୍ରଧାନ। ଜମିରେ ଉନ୍ନତମାନର ବାଇଗଣ ସହ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛନ୍ତି। ନିଜସ୍ୱ ଖର୍ଚ୍ଚରେ ପ୍ରାୟ 5 ଏକର ଜମିରେ ଲଗାଇଛନ୍ତି ଡ୍ରିପ୍ ଜଳସେଚନ ଓ ସ୍ପ୍ରିଙ୍କଲ, କିନ୍ତୁ ସରକାରୀ ରିହାତି ପାଇଁ କରିନାହାନ୍ତି ଆବେଦନ। ଏନେଇ ଉଦ୍ୟାନ ବିଭାଗ ଉପରେ ବର୍ଷୁଛନ୍ତି ମନୋରଞ୍ଜନ, କାରଣ ବିଭାଗ ପକ୍ଷରୁ ଯୋଗାଇ ଦେଉଥିବା ଡ୍ରିପ୍ ଜଳସେଚନ ଓ ସ୍ପ୍ରିଙ୍କଲର ସାମଗ୍ରୀ ଉନ୍ନତମାନର ହୋଇନଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ଧୋକା ଦେଉଛି ଉଦ୍ୟାନ ବିଭାଗ, ଦେଖାଉଛି ଗୋଲାପି ଚିତ୍ର, ଚାଷୀ ହାହାକାର, ବିଭାଗ ଖୁସ୍। କାଗଜ ପତ୍ରରେ ପର୍ ଡ୍ରପ୍ ମୋର କ୍ରପ୍, କମ୍ ପାଣିରେ ସହନଶୀଳ ଶସ୍ୟ ଉତ୍ପାଦନ ପାଇଁ ଶୁଭାରମ୍ଭ କରାଯାଇଥିଲା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। କେବଳ ମନୋରଞ୍ଜନ ନୁହନ୍ତି, କୁଶମେଳ ଗାଁରେ ପ୍ରାୟ 3 ଏକର ଜମିରେ ଡ୍ରିପ୍ ଜଳସେଚନ ଓ ସ୍ପ୍ରିଙ୍କଲର ଲଗାଇଛନ୍ତି ମହେନ୍ଦ୍ର ବାରିକ। ଯୋଜନା ଦ୍ୱାରା ତାଙ୍କୁ ମିଳିଛି ଉପକରଣ, କିନ୍ତୁ ସେ ରାଜ୍ୟରେ ଠିକ୍ ଭାବରେ ଯୋଜନା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପଡ଼ୋଶୀ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ସରକାରଙ୍କ ପକ୍ଷରୁ 100% ରିହାତି ଚାଷୀଙ୍କୁ ଦେବା ପାଇଁ ଦାବି ହେଉଛି। ସରକାରୀ ସୁବିଧା ତ ଆମର କିଛି ନା ପାଇବାର, ଯେନ୍ଟାକି ସାମାନ ବି ଦଉଛନ୍ ସରକାର, ସେଟାକି ଭଲ କ୍ୱାଲିଟି ବାଲାଟା ନା ଦେବା। ଡ୍ରିପ୍ ସ୍ପ୍ରିଙ୍କଲର୍ଟା ସେଟା ହଲକାଟେ, ସେଥିର ହେଲେ ଆମେ ସେଟାକି ନା ହେତା କର, ଆମେ ନିଜେ ପ୍ରାଇଭେଟ୍ ଘିନିକିରି ଆଣୁଛୁ। ଆଉ ସରକାର ସେଟାକି ଯଦି ଭଲଟା ଦେତେ ବେଲେ ଆଉ ଚାଷୀମାନେ ବି ସେଟାକି ହତା କରିଦିଏ, ଚାଷ କରିଦିଏ, ଭଲ ବେନିଫିଟ୍ ପାଇପାରତି। ସରକାର ଯେନ୍ ଯେନ୍ କ୍ୱାଲିଟିଟା ଦଉଛନ୍ ଆମକୁ, ସେଟା ଭଲ ହିସାବରେ ରହି ନା ପାର୍ବା, ସେଟା ଖରାପ ହେଇଯାଉଛେ। ଇ ସ୍ପ୍ରିଙ୍କଲର୍ ମାନେ ଯେନ୍ ଫିଟ୍ କରିଛୁଁ, କେତେଟା କିଣିରୁଛେ, କେତେଟା ନା କିଣିବା, ବେଲକେ ଏଇଟା ଯଦି ଭଲ କ୍ୱାଲିଟିରଟା ଆମେ ପାଇତୁ ବେଲକେ, ସେଟା ଆମେ ଆମକୁ ଚାଷୀମାନେ ସେଟା ଭଲ ଉପକୃତ ହେତୁ। ଆଉ ଯେନ୍ଟା ଆଣୁଛୁ ଆମେ, ସରକାର ଯେନ୍ଟା ଦଉଛେ, ବର୍ଷେ ଫିଟ୍ କରିପାରସୁଁ କି ସେ ଆରେ ବର୍ଷେ ସେଟା କେତେ ଠାନେ, ସେ ଡ୍ରିପ୍ରଟା ବି କେତେ ଠାନେ ପେନ୍ ବି ନା ଥିପା। ଦୁଃଖର କଥା ଏଇଟା ହେଲା ଯେ ମାନେ ରାଜ୍ୟ ସରକାର ଯେନ୍ ଦଉଛେ ସାମାନଟା, ସେଇଟା ଆମେ ମାନେ ସାମାନର କ୍ୱାଲିଟିଟା ଭଲ ସେ ପାଇ ନା ପାର୍ବା, ସେଥିର୍ଲାଗି ଆମେ ଉପକୃତଟା ଟିକେ ବେଶୀ ହେଇ ନା ପାର୍ବା। ଯଦି ସାମାନଟା ଭଲ ହିସାବରେ ଦେତେ ମାନେ ଚାଷୀମାନଙ୍କର ଆଗ୍ରହ ବଢ଼ତା, ଆଉ ଚାଷ ବି ଭଲସେ କରିପାରେ। ଗତ 2015-16 ଆର୍ଥିକ ବର୍ଷରୁ 2021-22 ଆର୍ଥିକ ବର୍ଷ ସୁଦ୍ଧା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ କେନ୍ଦ୍ର ସରକାର 231,44,00,000 ପ୍ରଦାନ କରିଥିଲେ। ମାତ୍ର 42,725 ହେକ୍ଟର ଜମି ସାମିଲ କରାଯାଇପାରିଛି। ଏଥିରୁ ବିଭାଗ କିଭଳି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରୁଛି ତାହା ସ୍ପଷ୍ଟ ଅନୁମେୟ। ଏହି ଯୋଜନାରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁ ଭଳି ରାଜ୍ୟ ଚାଷୀମାନଙ୍କୁ 100% ରିହାତି ଯୋଗାଇ ଦେଉଥିବା ବେଳେ ଓଡ଼ିଶାର କାର୍ଯ୍ୟକାରିତା ଅତ୍ୟନ୍ତ ନୈରାଶ୍ୟଜନକ। ବିଭାଗର ଏହି ଯୋଜନା ବାବଦ 70,00,000,000,000 ଗଡ଼ୁଛି, ହେଲେ ଜଳସେଚନ କାର୍ଯ୍ୟକ୍ରମରେ ଗଣ୍ଠି ପଡ଼ିଛି। ପ୍ରଥମ 3 ମାସରେ 1,00,000 ଚାଷୀଙ୍କୁ ରିହାତି ଦେଇନଥିବା ବେଳେ ପର୍ ଡ୍ରପ୍ ମୋର କ୍ରପ୍ କେବଳ କାଗଜପତ୍ରରେ ରହିଥିଲା। ଏଥିରୁ ବିଭାଗର ପାରିବା ପଣିଆ କେତେ ଜଣାପଡ଼ିଛି, ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଯେଉଁ ସରକାର ଅଛି, ଓଡ଼ିଶା ସରକାର ଚାହୁଁନାହିଁ ତାକୁ କିଭଳି ଭାବରେ ଲୋକମାନଙ୍କର ଜମିକୁ ଟିକେ ପାଣି ପହଞ୍ଚାଇବ, କିଭଳି ଚାଷୀ ଆତ୍ମନିର୍ଭର ହେଇପାରିବେ, ଉପର ବର୍ଷାକୁ ଅପେକ୍ଷା ନକରି ମଧ୍ୟ ନିଜ ଜମିରେ ପାଣିର ବ୍ୟବସ୍ଥା ହେଇପାରିବ, ତା ପାଇଁ ତାଙ୍କର ଜଳସେଚନ ବିଭାଗ ଯାହା ଅଛି ତାକୁ ଠିକ୍ ହିସାବରେ ପରିଚାଳନା ନ କରିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଦିଗହରା ହେଇଯାଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଆରମ୍ଭ କରିଛନ୍ତି 2015 ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ 100,00,000,000,000 ଦେଇଛନ୍ତି ଚାଷୀମାନଙ୍କର ହିତ ପାଇଁ। ଓଡ଼ିଶା ରାଜ୍ୟକୁ ମଧ୍ୟ ଆମର ଅର୍ଥ ଆସିଛି, କିନ୍ତୁ ଉଦ୍ୟାନ ବିଭାଗଙ୍କର ଅବହେଳା ଯୋଗୁଁ ଏବଂ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଆଜି ଚାଷୀମାନଙ୍କର ପାଖରେ ସେ ସଫଳ ଯୋଜନା କେନ୍ଦ୍ର ସରକାରଙ୍କର ପହଞ୍ଚି ପାରୁନାହିଁ। କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ବିଭିନ୍ନ ରାଜ୍ୟକୁ କେନ୍ଦ୍ର ସରକାର 40,00,000,000,000 ଅନୁଦାନ ଦେଉଥିବା ବେଳେ ଏହାଦ୍ୱାରା କିଭଳି ସ୍ପ୍ରିଙ୍କଲର୍ ଏବଂ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଜଳସେଚନ ହୋଇପାରିବ ଏବଂ ପର୍ ଡ୍ରପ୍ ଏବଂ ମୋର୍ କ୍ରପ୍ ନାରାରେ କେନ୍ଦ୍ର ସରକାର ବର୍ତ୍ତମାନ ଜଳସେଚନକୁ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ତାର ଖର୍ଚ୍ଚ ହୋଇପାରୁନି। ଏ ନେଇକି ରାଜ୍ୟରେ କାହିଁକି ଡ୍ରିପ୍ ଇରିଗେସନ୍ ଏବଂ ସ୍ପ୍ରିଙ୍କଲର୍ରେ ଖର୍ଚ୍ଚ ହୋଇପାରୁନି ତାର ରିଏଲିଟି ଚେକ୍ କରିଛି ଅର୍ଗସ୍ ନ୍ୟୁଜ୍।